ହେଲା ପ୍ରଶ୍ନପତ୍ର, ପରୀକ୍ଷା ଚିନ୍ତାରେ ଛାତ୍ରଛାତ୍ରୀ, ପ୍ରଶ୍ନପତ୍ର ଲିକ୍ ନେଇ ବାତିଲ ହେଲା ପରୀକ୍ଷା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ହେଉଥିବା ଯୁକ୍ତ ତିନି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ଲଗାତାର ଭାବେ ଦୁଇ ଦିନ ଧରି ବିଶ୍ୱବିଦ୍ୟାଳୟରେ ଲିକ୍ ହେଉଛି ପ୍ରଶ୍ନପତ୍ର। ଏ ନେଇ ବୁର୍ଲା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଯୁକ୍ତ ତିନି ପରୀକ୍ଷାର ଫିଜିକ୍ସରେ ତିନୋଟି ପେପର ଓ ଏଜୁକେସନରେ ଗୋଟିଏ ପ୍ରଶ୍ନପତ୍ର ଲିକ୍ ହୋଇଛି। ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ ତରଫରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। वो अभी जो हमें पता चल रहा है जो प्रिलिमिनरी इन्वेस्टिगेशन से वो तो एग्जामिनर के एंड पे ही पता चल रहा है। बाकी यहाँ पे तो कोई स्कोप नज़र नहीं आ रहा लीकेज होने का। अगर हो सकता है तो सीओई के लेवल पे जहाँ ईमेल आता है वहाँ पे हो सकता है, क्योंकि ये ओरिजिनल फॉर्मेट में लीक हो रहा है, प्रिंटेड फॉर्मेट में लीक नहीं हो रहा है। अच्छा, हाँ, तो इसके लिए आप इंक्वायरी कैसे कर रहे हैं और क्या एक्शन लिया जाएगा? अभी तो एक कमेटी हमने बनाई है इंक्वायरी के लिए और पुलिस में एफआईआर भी हमने अभी लॉन्च कराई है। हमारे रजिस्ट्रार साहब भेज रहे हैं एफआईआर, तो उसके बेसिस पे ऊपर हम तीनों लेवल पे ही इन्वेस्टिगेशन करेंगे एग्जामिनर के लेवल पे। ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରାରମ୍ଭିକ ତଦନ୍ତ ଅନୁସାରେ ପ୍ରଶ୍ନପତ୍ର ସେଟ୍ ଦାୟିତ୍ୱରେ ରହିଥିବା କୁଚିଣ୍ଡା କଲେଜର ଅଧ୍ୟାପକ ପ୍ରଶ୍ନପତ୍ର ଲିକ୍ କରିଥିବା ସନ୍ଦେହ କରାଯାଉଛି। ଏହି ମାମଲାକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୀବ ମିତଲ କହିଛନ୍ତି। ବୁର୍ଲା ଥାନା ଏସ୍ଡିପିଓଙ୍କ ସୂଚନା ଅନୁସାରେ ଏହି ମାମଲାର ତଦନ୍ତ କରାଯାଇ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ବାତିଲ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯୁକ୍ତ ତିନିର ପରୀକ୍ଷାକୁ ବାତିଲ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିର ରେଜିଷ୍ଟର ଆସି ବୁର୍ଲା ଥାନାରେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ତାଙ୍କର ଫିଜିକ୍ସର ତିନୋଟି ପେପର, ଏଜୁକେସନର ଗୋଟେ ପେପର ଲିକ୍ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ରିପୋର୍ଟ ଗ୍ରହଣ କରୁଛୁ ଆଉ ତାପରେ କେସ୍ ରେଜିଷ୍ଟର ହେବ, ତଦନ୍ତ ଆରମ୍ଭ ହେବ ଆଜି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।